ସବୁ ଦଳ ବା ସବୁ ଦଳ କଥା କହୁଛି ନିଜ ନିଜର ସିଲ୍ ମାରିବେ, ଏଇଥିପାଇଁ କି ବାକ୍ସ ମାନଙ୍କ ନେଲେ ବାଟରେ କେଉଁଠି ଖୋଲି ଦେଇକି ବାକ୍ସ ଆଉ ପୁରେଇବେ, ଆମେ ତ ଖୋଲା ହେବ ଆମ ସିଲ୍ ଦେବୁ ଠିକ୍ ଅଛି ମାନେ ବାଟରେ କେଉଁଠି ଖୋଲା ହେଇନି, ଏଇଟା ହେଉଛି ସବୁଠି ଇଲେକ୍ସନ୍ କମିଶନ ନିୟମ। ତମ ସିଲ୍ ମାର ଯଦି ତମର କାର୍ଡ଼ ତମେ ଯଦି ଜାଣିନଲ କଥା, ବଟ୍ ସିଲ୍ ମରାଯାଏ ସବୁ କ୍ୟାଣ୍ଡିଡେଟ୍ ତାଙ୍କର ସିଲ୍ ମାରିବେ, କାହାରି କାହାକୁ ମନା ନାହିଁ, ଆମେ ସିଲ୍ ମାରିବୁ ଏଇଥିପାଇଁ ଯେ ଇଏ ବାକ୍ସ ଯୋଉଠି ଖୋଲା ହବ ସେଠି ଦେଖିବୁ ଆମର ସିଲ୍ ଯୋଉଟା ଅଛି କି ନାହିଁ, ଇଣ୍ଟାକ୍ଟ ଅଛି, ଏଇଟା ହଉଛି ତାର ଇଏ ହେଲା। ତମେ ଜାଣିନ ତମକୁ ପଚାର ବୁଝ, ଆମର ସିଲ୍ ମରା ହବ ହେଲା, ଆରେ ସିଲ୍ ମାରିଲେ ତମ ପାଇଁ ସୁରକ୍ଷା ଆମ ପାଇଁ ସୁରକ୍ଷା, ସୁରକ୍ଷା ଜିନିଷ ବନ୍ଦ କାହିଁ କରୁଛ ତମେ ଯଦି ପ୍ରସ୍ତୁତ ନା ଜାଣିନ ବୁଝ, ଆପଣ ପଚାରୁନାହାନ୍ତି ବିଡ଼ିଓଙ୍କୁ ଆପଣଙ୍କ ଅଫିସର କ'ଣ ପଚାରୁ ସିଲ୍ ମାରିବେନି କେମିତି।